ସୁପ୍ରଭାତ ପିଲାମାନେ। ଆଜି କରୋନା ପାଇଁ ମୁଁ ପ୍ରଥମ କରି ତୁମକୁ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଇବାକୁ ଯାଉଛି। ପିଲାମାନେ, କରୋନା ପାଇଁ କଦାପି ପଦାକୁ ବାହାରିବନି। ଯେତେବେଳେ ବାହାରିବ, ମାସ୍କ ପିନ୍ଧିକି ଯିବ। ଆସିଲେ ଗୋଡ଼, ହାତ, ମୁହଁ ସବୁ ସାବୁନରେ ଧୋଇ ରହିବ। ତୁମେମାନେ ବହୁତ ଗପ ଶୁଣିବାକୁ ଭଲ ପାଅ। ଆଜି ମୁଁ ତୁମକୁ ଗୋଟେ ଗପ କହିବି। ନରସିଂହପୁର ଗାଁରେ କରିମ ଆଉ କୃପା ସିନ୍ଧୁଙ୍କର ଘର। ଦୁହିଁଙ୍କ ଘର ପୁରା ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖା ଦେଖି। ଦୁହେଁ ଦୁହିଁଙ୍କର ବିପଦ ଆପଦରେ ଯୋଗ ଦିଅନ୍ତି। ଦୁହିଁଙ୍କର ପର୍ବପର୍ବାଣିରେ ଦୁହେଁ ଯାକ ଯୋଗ ଦିଅନ୍ତି। କରିମର ଝିଅ ହାସିନା ଆଉ କୃପା ସିନ୍ଧୁର ଝିଅ ସୋମା ଦୁଇ ଜଣ ଯାକ ଗୋଟିଏ ଶ୍ରେଣୀରେ ପଢ଼ନ୍ତି, ଏକାଠି ବୁଲନ୍ତି, ଏକାଠି ଖେଳନ୍ତି। କରିମ ଘରେ କିଛି କୁକୁଡ଼ା ପାଳିଥିଲା ଏବଂ କୃପା ସିନ୍ଧୁ ସଉକିରେ ଗୋଟିଏ କୁକୁର ପାଳିଥିଲା। ଏଇ କୁକୁର କ'ଣ କରେ ନା, କରିମର କୁକୁଡ଼ାରୁ ଖାଇଦିଏ। ସେଥିପାଇଁ କରିମ ତାକୁ ବହୁତ ଥର ନେହୁରା ହେଲା। କୃପା ସିନ୍ଧୁ ମଧ୍ୟ କୁକୁର ନ ଯିବା ପାଇଁ ବ୍ୟବସ୍ଥା କରିଥାଏ, କିନ୍ତୁ କୁକୁରର ପ୍ରକୃତି ମାଂସ ଖାଇବା, ତେଣୁ ସେ ତା କୁକୁଡ଼ାକୁ ଝାମ୍ପି ନିଏ। ଦିନେ କରିମ ଏଇ ଜଗିକିରି ବସିଲା। ଯେତେବେଳେ କାଳିଆ କୁକୁର ଆସିଛି କୁକୁଡ଼ା ଖାଇବାକୁ, ସେତିକି ବେଳେ ତାକୁ ପାହାରେ ଦେଲା। ସେଇ ପାହାରରେ ତାର ଗୋଡ଼ ଛୋଟା ହେଇଗଲା। ଏଥିପାଇଁ କରିମ ଆଉ କୃପା ସିନ୍ଧୁ ଦୁହେଁ ଯାକ କଳିକଜିଆ ହେଲେ, ଯୁକ୍ତିତର୍କ ହେଲେ। ଏଇ କଳିକଜିଆରୁ ଦୁହିଁଙ୍କର ଭିତରେ କଥାବାର୍ତ୍ତା ବନ୍ଦ ହେଲା। କୃପା ସିନ୍ଧୁ ତା ଝିଅ ସୋମାକୁ ହାସିନା ସହିତ ମିଶିବା ପାଇଁ ବନ୍ଦ କରିଦେଲା। ଦୁହିଁଙ୍କ ମନ ଭାରି ଦୁଃଖ ହୋଇଥାଏ। ଦିନେ କ'ଣ ହେଇଛି ନା, ସ୍କୁଲ ପାଖରେ ଥିବା ନଈରେ ହାସିନା ଖେଳୁଥିଲା। ଏତିକି ବେଳେ ସୋମା ସେଇ ନଈରେ ବୁଡ଼ୁଛି ଆଉ ଉଠୁଛି। ହାସିନା କ'ଣ କରିବ, ତା ମୁଣ୍ଡରେ ବୁଦ୍ଧି ବାଟ ଦିଶା ଦେଖାଗଲା ନାହିଁ। ଏତିକି ବେଳେ ପାଖରେ ଥିବା ଗୋଟେ ବରଗଛରେ ଗୋଟିଏ ଶିଆଳି ଲଟା ମାଡ଼ିଥାଏ। ହାସିନା ଯାଇ ସେ ଶିଆଳି ଲଟାକୁ କାମୁଡ଼ି ଆଣିଲା। କାମୁଡ଼ି ଛିଡ଼ାଇ ପକାଇଲା। ନଈକି ଯେତେବେଳେ ଛିଡ଼େଇ ପକାଇଲା ଏବଂ ହାସିନାକୁ କହି ସୋମାକୁ କହିଲା, "ସୋମା, ୟାକୁ ଧରି ପକା।" ସୋମା ମଧ୍ୟ ଜୀବନ ବିକଳରେ ସେଇ ଲଟାଟିକୁ ଧରିଲା ଏବଂ ହାସିନା ତାକୁ ଆସ୍ତେ ଆସ୍ତେ ଟାଣିଲା। ଦୁହେଁ, ହାସିନା ଯେତେବେଳେ ସୋମାକୁ ଟାଣୁଥାଏ, ସେ ଛୋଟ ପିଲା, ତେଣୁ ଧଇଁ ସଇଁ ହେଇଯାଉଥାଏ। ମଝିରେ ମଝିରେ ପାଟି କରୁଥାଏ, "ଧାଇଁ ଆସ, ଧାଇଁ ଆସ।" ତା ପାଟି ଶୁଣି ଗୁରୁଜୀ ଆଉ ପିଲାମାନେ ଧାଇଁ ଆସିଲେ ଏବଂ ସେମାନେ ମଧ୍ୟ ମିଶି ସୋମାକୁ ଟାଣି ଟାଣି କୂଳକୁ ଆଣିଲେ। ସେତେବେଳକୁ ସୋମା ବହୁତ ପାଣି ପିଇ ସାରିଥାଏ। ଏହାପରେ ତାର କୃପା ସିନ୍ଧୁ ଆଉ କରିମ ହାଜର ହୋଇଗଲେ। କରିମ ଆଉ କୃପା ସିନ୍ଧୁକୁ ଦେଖି ଗୁରୁଜୀ କହିଲେ, "ଆଜି ଯଦି ତମ ଝିଅ ସୋମା ପାଖରେ କୃପା ସିନ୍ଧୁର, କରିମର ଝିଅ ହାସିନା ନଥାନ୍ତା, ତାହେଲେ ସୋମା ଜୀବନ ପାଇନଥାନ୍ତା। ହାସିନା ପାଇଁ ତମ ଝିଅକୁ ତମେ ଫେରି ପାଇଲ।" କୃପା ସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପା ସିନ୍ଧୁ କରିମକୁ କୁଣ୍ଢାଇ କହିଲା, "ଭାଇ, ମୋତେ କ୍ଷମା କରିଦିଅ।" କରିମ ତାପରେ କହିଲା, "ଯାହା ହେବାର ଥିଲା ତାହା ହୋଇଗଲା, ଆଉ ଆମେ ମିଳିମିଶି ଏଥର ଚଳିବା।"